ଭାରତ ସରକାର ସମୟରେ ଶୀତଳ ଭଣ୍ଡାର ଦାୟିତ୍ୱ ଅର୍ଥତ୍ୱ ଭଳି ଚିଟ୍ଫଣ୍ଡ କମ୍ପାନୀକୁ ଦେଇଦେଲେ। ସେମାନେ ସେହି ଜମିକୁ ବନ୍ଧା ପକାଇ ଦେଇ ଅଲଗା କାମ କଲେ। ତେଣୁ ଆମ ସରକାର ହାଇବ୍ରିଡ୍ ମୋଡ୍ରେ ଶୀତଳ ଭଣ୍ଡାର କରିବାକୁ ଯାଉଛନ୍ତି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସୂଚନା, ଗତ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଛି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଗୃହକୁ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ବ୍ଲକ୍ ମେଲ୍ କରୁଛି ଓଡ଼ିଶାକୁ ଆଳୁ ଦେବାରେ। ଓଡ଼ିଶାରେ ବ୍ୟାପକ ଆଳୁ ଉତ୍ପାଦନ କରି ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ନ ହେବାକୁ ସରକାର ବଦ୍ଧପରିକର ବୋଲି ଉପମୁଖ୍ୟମନ୍ତ୍ରୀ ଗୃହକୁ ଅବଗତ କରିଛନ୍ତି। ରାଜ୍ୟରେ 133 ଶୀତଳ ଭଣ୍ଡାରରୁ ମାତ୍ର 35 କାର୍ଯ୍ୟକ୍ଷମ ରହିଥିବାରୁ ଆଳୁ ସଂରକ୍ଷଣରେ ସମସ୍ୟା ଦେଖାଦେଉଛି। ତେଣୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି 58 ବ୍ଲକ୍ରେ PPP ମୋଡ୍ରେ ହାଇବ୍ରିଡ୍ ମୋଡ୍ରେ ଶୀତଳ ଭଣ୍ଡାର ଲାଗି ଆହ୍ୱାନ କରାଯାଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପରିମାଣରେ ବଣ୍ଟନ ହୋଇସାରିଛି ବା ହୋଇ ଚାଲିଛି ବର୍ତ୍ତମାନ ଆମ ରାଜ୍ୟରେ ଚଳିତ ବର୍ଷ କେତେ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ପାଇଁ ଧାର୍ଯ୍ୟ ରଖିଛନ୍ତି। ଡାଇବେଟିସ୍ ଆଳୁ ଗୋଟେ ସ୍ୱତନ୍ତ୍ର ଭାବରେ ବାହାରିଛି। ଡାଇବେଟିସ୍ ଆଳୁ ଯେହେତୁ ଡାଇବେଟିସ୍ ସଂଖ୍ୟାଟା ଭାରତବର୍ଷରେ ବଢ଼ି ବଢ଼ି ଯାଉଛି, ସଂକ୍ଷିପ୍ତ ସେ ବି ଡାଇବେଟିସ୍ ଆଳୁ ପାଇଁ ତା'ର ରିସର୍ଚ୍ଚ କରିକି ଓଡ଼ିଶାରେ ସେ ଆଳୁ ଚାଷ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ କି? ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ ଜଲେଶ୍ୱରର ଯେଉଁ ବିଧାୟକ ଯେଉଁ ଡାଇବେଟିସ୍ ଆଳୁ କଥାଟା କହିଛନ୍ତି, ମୋ ପାଖରେ ତାର ସୂଚନା ନାହିଁ। ମୁଁ ତାକୁ ଅନୁଧ୍ୟାନ କରିକରି ତାଙ୍କ ସାଙ୍ଗରେ ବସିକରି ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିକରି ତା ଉତ୍ତର ମୁଁ ତାଙ୍କୁ ହିଁ ଜଣାଇଦେବି। ଦ୍ୱିତୀୟ କଥା, ଯେଉଁ ଆଳୁ ପ୍ରଡକ୍ସନ୍ କଥା ବାବଦରେ ସେ କହୁଥିଲେ, 2019-20ରେ 2.95 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ୍ 24,714.58 ହେକ୍ଟରରେ କରାଯାଇଥିଲା। 2020-21ରେ 24,906 ହେକ୍ଟର ଆଳୁ 2.97 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଥିଲା। ଏଇଟା ମୁଁ ଆପଣଙ୍କୁ ଯାହା ଦେଉଛି ଏଇଟା ଆପଣଙ୍କର ଗତ 5 ବର୍ଷର ତାଲିକା। ତାପରେ 21-22ରେ 27,155.39 ହେକ୍ଟରରେ 3.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ୍ କରାଯାଇଥିଲା। 2022-23ରେ 27,205.48 ହେକ୍ଟରରେ 3.26 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଚାଷ ହୋଇଥିଲା। 23-24ରେ 35,776.8 ହେକ୍ଟରସ 4.28 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ୍ କରାଯାଇଥିଲା। ଏଇ ବର୍ଷ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 1,37,230 କ୍ୱିଣ୍ଟାଲ ସର୍ଟିଫାଇଡ୍ ସିଡ୍ସ ସପ୍ଲାଏ କରିଛୁ 6/12/2024 ପର୍ଯ୍ୟନ୍ତ, ଯେଉଁଟା ଚାଷୀମାନଙ୍କୁ ରବି 2023ରେ ଯେବେ କି 47.086.96 କ୍ୱିଣ୍ଟାଲ ସିଡ୍ ଦିଆଯାଇଥିଲା, ଆମେ ତାଠୁ 3 ଗୁଣା ଏଥର ଚାଷ କରିବା ପାଇଁ ଦେଇଛୁ, ଯାହାଦ୍ୱାରା ଆଗାମୀ ଦିନରେ ଆମକୁ ବଙ୍ଗାଲ ଉପରେ ନିର୍ଭର ହେବାକୁ ନ ପଡ଼ିବ। ତା ପାଇଁ ଆମେ ଆଳୁ ଚାଷ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମୋ ସହଯୋଗୀ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ରାଜ୍ୟରେ ଆଳୁ ଉତ୍ପାଦନ ଯେତିକି ଥିଲା ତାଠୁ ଆହୁରି ଅଧିକ କରିବା ପାଇଁ ଆଜି ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଗୋଟିଏ ପଟେ ପଶ୍ଚିମବଙ୍ଗ ପଶ୍ଚିମବଙ୍ଗ ବାରମ୍ବାର ଆଳୁ ପାଇଁ ଆମକୁ ଚେତାବନୀ ଦେଇ ଆସୁଛି କିମ୍ବା ଆମକୁ ହଇରାଣ ହରକତ କରୁଛି, ଆଳୁ ବିଭିନ୍ନ ସମୟରେ ଦେଉନାହିଁ, କିନ୍ତୁ ଆଳୁ ଉତ୍ପାଦନ ରାଜ୍ୟରେ ସର୍ବାଗ୍ରେ କରିବା ପାଇଁ ଅର୍ଥାତ୍ ଆଳୁ ଉତ୍ପାଦନ ରାଜ୍ୟରେ ବଢ଼ାଇବା ପାଇଁ ଉତ୍ତର ରଖିଛନ୍ତି। ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟରେ ଆଳୁର ଅଭାବ, ତା ସହିତ ଆଳୁର ଯେଉଁ କିଭଳି ଚାହିଦା ବଢ଼ିବ, କିଭଳି ଆଳୁ ଅମଳ ବଢ଼ିବ, ସେ ନେଇ ଆଜି ବିଧାନସଭାରେ ପ୍ରଶ୍ନକାଳ ସମୟରେ ସରଗରମ ଆଲୋଚନା ହୋଇଛି ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ ବିଭିନ୍ନ ବିଧାୟକଙ୍କର ଯେଉଁ ପ୍ରଶ୍ନର ଉତ୍ତର ରଖିବା ବେଳେ ଅନେକ ଗୁଡ଼ିଏ ତଥ୍ୟ ଯାହା
सरकार करबाकु जाउछन्ति से संपर्क में विस्तृत तथ्य रखिछन्ति गृहकु एवं समस्त विधायकंकु ए आश्वस्त करिछन्ति जे आगामी दिन में आलुर अभाव दूर होबाकु जाउछि। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।